ମୁଁ ଭୁବନେଶ୍ୱରରେ ଚାକିରି କରେ। ସବୁବେଳେ ଯିବା ଆସିବା ଭିତରେ ଏଜି ଛକର ସେଇ ଅଧିକ ସମୟର ଟ୍ରାଫିକ୍ ମୋତେ ଗୋଟେ ବହୁତ ଦୁଃଖ ଭରା କାହାଣୀ ଆଡ଼କୁ ଟାଣିନେଲା। ମୁଁ ସବୁବେଳେ ସେହି ବାଟରେ ଯାଏ, ଏଜି ଛକରେ ରୁହେ। ସେହି କିଛି ସମୟ ଭିତରେ ମୁଁ ନଜର କରେ ଗୋଟେ ବୁଢ଼ୀ ସେଠି କଲମ ବିକେ। ଦିନେ ସେ ବୁଢ଼ୀ ମୋ ପାଖରେ ଆସି ପହଞ୍ଚିଲା। ମୁଁ ବି ଗୋଟେ କଲମ କିଣିଲି। ଆଉ ସିଏ ମୋତେ କହିଲା, ବାବାରେ ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଆଉ ସେହି ମିଠା ଶବ୍ଦଟି ମୋତେ ଏତେ ଖୁସି ଲାଗିଥିଲା ଯେ କହିଲେ ନ ସରେ। କିଛି ଦିନ ଏମିତି ଗଲା ପରେ ମୁଁ ଆଉ ସେ ବୁଢ଼ୀକୁ ଦେଖିବାକୁ ପାଇଲି ନାହିଁ। ଏମିତି 2 ଦିନ ଗଲା, 3 ଦିନ ଗଲା, 4 ଦିନ ବେଳକୁ ମୋ ମନ କହିଲା ସେ ବୁଢ଼ୀ କଥା ଟିକେ ବୁଝିବାକୁ। ମୁଁ ବାଇକ୍ ସେଠି ସାଇଡ଼୍ କରି ସମସ୍ତଙ୍କୁ ପଚାରିଲି। କେହି କହିପାରିଲେ ନାହିଁ ସେଇ ବୁଢ଼ୀ କଥା। ହେଲେ ପଚାରୁ ପଚାରୁ ସେଠାରେ ଗୋଟେ ଥିଲା ପାନ ଦୋକାନୀ। ସେ ମୋତେ ବୁଢ଼ୀ ବିଷୟରେ କହିଲା, ବୁଢ଼ୀ ସେ ବସ୍ତିରେ ରହୁଛି। ମୁଁ କିଛି ନ ଭାବି ବାଇକ୍ ନେଇ ବୁଢ଼ୀ ଘରକୁ ଗଲି। ଘର ବୋଲି କହିଲେ ଗୋଟେ କୁଡ଼ିଆ। ମୁଁ ବାଇକ୍ ଷ୍ଟାଣ୍ଡ ମାରି ବୁଢ଼ୀ ପାଖକୁ ଗଲି। ଦେଖିଲି ବୁଢ଼ୀ ଛୋଟା ଗୋଡ଼ରେ କ'ଣ ସବୁ କରୁଛି। ମୁଁ ପଚାରିଲି, ମାଉସୀ ଏ କ'ଣ ହେଲା? ବୁଢ଼ୀ ମୋ ଆଡ଼କୁ ଦେଖି କହିଲା, ବାବାରେ କିଏ ତୁମେ? ବୁଢ଼ୀ ବୋଧେ ମୋତେ ଧୀରେ ଧୀରେ ଜାଣିପାରିଲା। ମୁଁ ବୁଢ଼ୀକୁ ଦେଖିଲି ତା ଗୋଡ଼ ହାତ ଖଣ୍ଡିଆ ହେଇଛି। ହଠାତ୍ ଦୌଡ଼ି ଯାଇ କିଛି ମଲମ ଆଉ କିଛି ମେଡ଼ିସିନ ନେଇ ଆସିଲି। ଆଉ ବୁଢ଼ୀକୁ ଲଗେଇ ଦେଇ କିଛି ସମୟ ତା ପାଖରେ ବସିଲି। ବୁଢ଼ୀର ମୋର କଥାବାର୍ତ୍ତା ଭିତରେ ଦେଖିଲି ସେ ଘରେ 3ଟି କୁମ୍ପି ଥୁଆ ହେଇଛି। ମୁଁ ପଚାରିଲି, ମାଉସୀ ତୋ ପାଖରେ ବହୁତ ପଇସା ଅଛି ନା? ବୁଢ଼ୀ ଧୀରେ ହସି ଦେଇ କହିଲା, ନାଇଁ ରେ ପୁଅ, ସବୁ ପଇସା ମୁଁ ମୋ ପୁଅ ପାଇଁ ରଖିଛି, ତାର କିଛି ଅସୁବିଧା ନ ହଉ ସେଥିପାଇଁ। ମୁଁ ପଚାରିଲି, ମାଉସୀ ତୋର ପୁଅ ଅଛି? ବୁଢ଼ୀ ଚୁପ୍ ରହିଲା ଏବଂ ବହୁତ କାନ୍ଦିବାକୁ ଲାଗିଲା। ମୁଁ କିଛି ନ କହି ବୁଢ଼ୀକୁ ଚୁପ୍ ହେବା ପାଇଁ କହିଲି ଏବଂ କିଛି ସମୟ ବସି ତା ପାଖରୁ ଚାଲି ଆସିଲି। ଆସିବା ବାଟରେ ମୋର କାହିଁ ଏମିତି ମନ ହେଲା ବୁଢ଼ୀ ବିଷୟରେ ଟିକେ ଜାଣିବା ପାଇଁ। ସେ ବସ୍ତିରେ ଜଣ ଜଣ କରି ସମସ୍ତଙ୍କୁ ପଚାରିଲି। କେହି କହିପାରିଲେ ନାହିଁ ବୁଢ଼ୀ କଥା। ହେଲେ ଗୋଟିଏ ଲୋକ ଥିଲା ଯିଏକି ବୁଢ଼ୀ ବିଷୟରେ କହିଲା। ସେ ଲୋକ ମୋତେ କହିଲା, ବୁଢ଼ୀର ଗୋଟିଏ ପୁଅ ଥିଲା। ବାହାଘର ପରେ ସେ ତାକୁ ବୃଦ୍ଧାଶ୍ରମରେ ଛାଡ଼ିଦେଲା। ବୁଢ଼ୀକୁ ସେଠାରେ ଜମା ଭଲ ଲାଗିଲା ନାହିଁ। ଆଜିକୁ 6 ବର୍ଷ ହେଲାଣି ବୁଢ଼ୀ ଏ କୁଡ଼ିଆରେ ରହୁଛି। ଆଉ ସେ କଲମ ବିକିକି ନିଜେ ନ ଖାଇ ନିଜେ ନ ପିଇ ସବୁ ପଇସା ତା ପୁଅ ପାଇଁ ସଞ୍ଚୟ କରୁଛି। ସେଇଠି ମୁଁ ସ୍ତବ୍ଧ ହୋଇଗଲି। ସେହି କଥା ସବୁ ଶୁଣି ମୋ ଆଖି ଛଳଛଳ ହୋଇଗଲା। ମୁଁ ସେଇଠି ଚିନ୍ତା କଲି, ଠାକୁର ସତରେ କ'ଣ ନାରୀ ଅବଳା ଆଉ ଦୁର୍ବଳା? ନାଇଁ ସାଙ୍ଗମାନେ, ନାରୀ ଆମମାନଙ୍କ ପାଇଁ ଦୁର୍ବଳା ଆଉ ଅବଳା। ନାରୀର ଏହି ସହନଶୀଳତା ଗୁଣକୁ ମୋର କୋଟି କୋଟି ପ୍ରଣାମ।